ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ବିନୋଚନ୍ଦ୍ର ନାୟକଙ୍କର ଗୋଟିଏ ବହୁଚର୍ଚ୍ଚିତ କବିତା ଇଳାବୃତ ସମ୍ପର୍କରେ ଆଲୋଚନା କରିବା। ତ ତା ପୂର୍ବରୁ ଆମେ ବିନୋଚନ୍ଦ୍ର ନାୟକଙ୍କୁ ଜାଣିନେବା। ଜଣେ ସ୍ୱପ୍ନ ବିଭୋର ଓ ସୁନ୍ଦର ପିପାସୁ କବି ଭାବରେ କବି ବିନୋଚନ୍ଦ୍ର ନାୟକ ଓଡ଼ିଶାରେ ସୁପରିଚିତ। ତାଙ୍କ କବିତାର ଭାବ ଜଗତ ବାସ୍ତବାଦୀ ଚେତନାରେ ଯେପରି ସବଳିତ, ସେହିପରି ରୋମାଣ୍ଟିକ ଭାବବିଳାସର ବିଭୂତିରେ ଐଶ୍ୱର୍ଯ୍ୟମୟ। ଭାଷାର ବଳିଷ୍ଠତା, ଛନ୍ଦର ଆଭିଜାତ୍ୟ, ଅନୁଭୂତିର ଗଭୀରତା ସହିତ ନାନା ଚିତ୍ରକଳ୍ପ ଏବଂ ରୂପକ ଆଦି ପ୍ରୟୋଗରେ ତାଙ୍କର କାବ୍ୟଶୈଳୀ ରୁଚିପୂର୍ଣ୍ଣ ଓ ସରସ ସୁନ୍ଦର ହୋଇପାରିଛି। ଅନ୍ତରଙ୍ଗ ପଲ୍ଲୀ ଠାରୁ ସୁଦୂର ନନ୍ଦାଦେବୀ ନୀଳଚନ୍ଦ୍ର ଉପତ୍ୟକା ପର୍ଯ୍ୟନ୍ତ ଓ ଦୂର କାଳରେ ଜୀବନର ଅର୍ଥ ଓ ସୌନ୍ଦର୍ଯ୍ୟର ଅନ୍ୱେଷା ତାଙ୍କ କାବ୍ୟଚେତନାର ମୁଖ୍ୟ ସ୍ୱର। କବି ବିନୋଚନ୍ଦ୍ର ନାୟକଙ୍କର ସ୍ମରଣୀୟ କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ରହିଛି ହେମନ୍ତୀ, ନନ୍ଦାଦେବୀ, ଇଳାବୃତ, ସାତ ତାରାର ଦ୍ୱୀପ, ନୀଳଚନ୍ଦ୍ରର ଉପତ୍ୟକା, ସରୀସୃପ, ରାଜକୀୟ ନିସଙ୍ଗତା, ଅନ୍ୟ ଏକ ଅସରପୀ, ପୋହଳା ଦ୍ୱୀପର ଉପକଥା, କାଞ୍ଚନ କୁନ୍ତଳାର ତରବାରୀ ପ୍ରଭୃତି ତାଙ୍କର ଉଲ୍ଲେଖଯୋଗ୍ୟ କବିତା। ଆଜି ଆମେ ଯେଉଁ ଇଳାବୃତ କବିତାଟି ଆଲୋଚନା କରିବା, ସେହି କବିତାଟି ତାଙ୍କର ଆକାଶ କବିତାର ପଞ୍ଚମ କବିତା। ଇଳାବୃତ ହେଉଛି ପୃଥିବୀର ଏକ ପର୍ଯ୍ୟାୟବାଚୀ ଶବ୍ଦ। ଅଖଣ୍ଡ ପୃଥିବୀ ଓ ଅସୀମ ଆକାଶର କବି ଶ୍ରୀ ନାୟକର କାବ୍ୟପୁରୁଷ ଅଭିଷିକ୍ତ ଜୀବନ ନୟର ସନ୍ଧାନ ସଞ୍ଚରଣ କରିଛି। ଅନ୍ତରର ସମସ୍ତ ଆବେଗ ଉଚ୍ଛ୍ୱାସକୁ ସମ୍ବଳ କରି ଏବଂ ତାଙ୍କର କଳ୍ପନା ଅନୁଭୂତିକୁ ବହୁଭାବେ ରସଘନ, ବ୍ୟଞ୍ଜନାଶ୍ରୟୀ ଓ ନିରାଡ଼ମ୍ବର ନିଷ୍ଠାପର ପ୍ରାଣସ୍ପର୍ଶୀ ଭାବରେ ବ୍ୟକ୍ତ କରି ପ୍ରାଣର ସମସ୍ତ ଆକୁଳ ବ୍ୟକ୍ତବ୍ୟକୁ କେବଳ ସେହି ଗୋଟିଏ ଲକ୍ଷ୍ୟରେ ଅର୍ଥାତ୍ ନିଜ ପରିବେଷ୍ଟିନୀରୁ ତଥାକଥିତ ସଭ୍ୟ ସମାଜର ଅତ୍ୟାଚାର କବଳରୁ ପଳାୟନ କରିଛନ୍ତି ଏକ ନିରାପଦ ସ୍ଥିତିକୁ। ଉକ୍ତ କବିତାରେ କବି ସାଜିଛନ୍ତି ଜଣେ ପଳାୟନ ପନ୍ଥୀ। କବିଙ୍କର ପ୍ରମୁଖ ସଞ୍ଚୟନମାନଙ୍କରେ ଏହି ଗୋଟିଏ ମନୋଭାବ ଉପଜୀବ୍ୟ ହୋଇଛି। ଷଠ, ହିଂସ୍ର, ଦ୍ୱେଷ, କୁଟିଳ ତଥାକଥିତ ସଭ୍ୟ ସମାଜ ବ୍ୟତୀତ ଆଉ ଯେକୌଣସି ଜୀବନ ଏହି କବିତାର ବକ୍ତବ୍ୟ ଅଟେ। ତେଣୁ ସ୍ୱଚ୍ଛନ୍ଦ ସୁନ୍ଦର ପ୍ରାଣମୟର ପ୍ରେମାସ୍ୱାଦନ ତାଙ୍କ ସନ୍ଧାନୀ ପ୍ରାଣର ମୁକ୍ତି ପ୍ରୟାସକୁ ଭାବକେନ୍ଦ୍ର କରି ଯେତେଗୁଡ଼ିଏ କବିତା ରଚିତ ସେ ସମସ୍ତ ଇଡ଼ାବୃତ ଓ ଆକାଶର ଅନ୍ତର୍ଭୁକ୍ତ କରି ଆଲୋଚନା ଯୁକ୍ତିଯୁକ୍ତ ମନେ ହୁଏ। କବିଙ୍କର ପ୍ରାୟ ସମସ୍ତ କବିତ୍ୱ ପ୍ରେମକୁ ଉପଜୀବ୍ୟ କରି ଗଢ଼ି ଉଠିଛି। ବିରହ ଜନିତ ଯନ୍ତ୍ରଣା, ପ୍ରେମଭାବର ଉଜ୍ଜ୍ୱଳକୁ ବିକଚ ସ୍ଫୁରଣ ଅମଳ ସାରସ୍ୱତ ଛନ୍ଦମୟ ପ୍ରବାହ ମଧ୍ୟରେ ବିକଶିତ ମନେ ହୁଏ। କୌଣସି କବି ମିଳନର ଉପଭୋଗ ଭିତରେ ଜୀବନଯାପନ କରି ପ୍ରେମର ମହତ୍ଵକୁ ହୁଏତ ହୃଦ୍ବୋଧ କରିପାରେ, କିନ୍ତୁ ସେହି ମୁହୂର୍ତ୍ତରେ ମର୍ମଭେଦୀ ସାରସ୍ୱତ ଚିତ୍ର ଅନ୍ୟ ହୃଦୟରେ ଅଙ୍କନ କରିପାରିବା ବିଷୟରେ ସନ୍ଦେହ ଆସେ। ହସର ବହୁତ ଢଙ୍ଗ ରହିଛି, କ୍ରନ୍ଦନର ବି ବହୁତ ଢଙ୍ଗ ଅଛି, କିନ୍ତୁ ଯନ୍ତ୍ରଣାର ଶୋକର ଦ୍ୱିତୀୟ ସ୍ୱର ନାହିଁ। ସେଠି ଯନ୍ତ୍ରଣା ବାସ୍ତବ, ସେଠି ଶୋକ ହିଁ ଆନନ୍ଦ ଓ ଆଶ୍ୱାସନା। ସେହି ଶୋକର ସ୍ପନ୍ଦନ ହୁଏତ ପରିଚିତ ପରିବେଶରେ ଉପେକ୍ଷିତ, କିନ୍ତୁ ଦୂର ଅପରିଚିତ ହୃଦୟରେ ସୃଷ୍ଟି କରେ ଆଲୋଡ଼ନର ଅଶ୍ରୁ ମନ୍ଦଧ୍ୱନି। ସେହି ଶୋକ ଅନ୍ତର୍ଗତ ଅଭିଯୋଗ, କଟାକ୍ଷ, ଜିଜ୍ଞାସା, ସ୍ୱପ୍ନ, ପ୍ରତୀକ୍ଷା, ପଳାୟନ ସବୁକିଛି ଭିତରେ ଖୋଜିଲେ ମିଳିବ କେବଳ ବିରହର ବିଭେଦର ବାସ୍ତବତା। ଏହି ଦୃଷ୍ଟିରୁ କବି ଶ୍ରୀ ବିନୋଦ ରାୟଙ୍କର କବିତା ଉପରେ ଦୃଷ୍ଟି ଦିଆଯାଇପାରେ। ଇଳାବୃତ କବିତାରେ କବି ପୃଥିବୀ ବାହାରେ ଏକ ପରିବେଶକୁ କଳ୍ପନା କରିଛନ୍ତି। ଏଥିରେ ଇଳାବୃତ ବା ପୃଥିବୀର ସ୍ୱରୂପ ଓ ପରିବେଶ ପ୍ରତି କଟାକ୍ଷ ଏବଂ ମୁକ୍ତି ପ୍ରୟାସୀ ମନର କଳ୍ପନା ଗଠିତ। ଆନ ନୀଳକାଶ ଶ୍ୟାମଭୂମିର ମନୋହର ପରିବେଶର ପ୍ରଶଂସା ବ୍ୟାପକ ହୋଇଉଠିଛି। ଅପରୂପ ଶୋଭା, ଅପ୍ରମେୟ ମାୟା ଓ ଅଶେଷ ଆକର୍ଷଣ ନିଧାନ ଏହି ପୃଥିବୀର ପ୍ରାଣପ୍ରାଚୁର୍ଯ୍ୟ ନିତ୍ୟ ସମ୍ଭାବନା ଭରି ଉଠିଛି। ତଥାପି ଏଠାରେ ମରୁଅଛି, ମରିଚିକାର ପ୍ରତାରଣା ବି ଅଛି, ନାଗଫିଣୀର ସବୁଜ ଉପରି ପଞ୍ଚକ ଅଛି, ନିରାଶ ସଂଗ୍ରାମ ବ୍ୟର୍ଥତା ବ୍ୟଥା ଆଦି ରହିଛି। ଏଠି ପ୍ରେମର ମାଧୁର୍ଯ୍ୟ ଅନୁଭବ୍ୟ, କିନ୍ତୁ ମିଳନ ପଥରେ ଈର୍ଷା, ଦ୍ୱେଷ, ଶଠତା ଭରି ରହିଛି। ଏଠି ଅଛି ସୁରାମିଶ୍ରିତ ସୁଧାର ଆପାଦସ୍ପଦ ସଙ୍କୁଳ, ଏଠି ଅଛି ସୁଧାର ଆକର୍ଷଣ, ତୃପ୍ତିହୀନ କାମନା, ସନ୍ଧାର ସୁନାର ଉଲଗ୍ନ ସମାରୋହ। ଏଠି ହୃଦୟର ମିଳନ ଓ ଦୈହିକ ମିଳନର ନିୟାମକ ନୁହେଁ,
ଏଥି ହିଁ ବାରମ୍ବନା ପ୍ରୀତି ପାଇଁ ପ୍ରତିଯୋଗିତାର ଅସରନ୍ତି ଭିଡ଼ ଚାଲିଛି। କବିଙ୍କ କ୍ଷୁବ୍ଧ ଭାବ ଉକ୍ତ କବିତାରେ ପରିଲକ୍ଷିତ ହୁଏ। ଏ ଇଳାବ୍ରତରେ ଗଣିକା ଗାଇନୀ ମାୟା ଗୀତ, ପଥିକ ଭୁଲାଇନି ଏ ବାସେ ରୂପ ତଳେ ଏଥେ ନାଗୁଣି ଲୁଚାଏ କଳା ଫାସ, ରୂପ ତଳେ ଏଥେ ନାଗୁଣି ଲୁଚାଏ କଳା ଫଣା, ସୁରା ମିଶି ଯାଏ ସୁରା ସାଥେ, ତୃଷାର ତୃପତି ଏଥେ କେବେ ହେଲେ ନାହିଁ ମିଳେ, କୁଣ୍ଠିତ ପ୍ରାଣ ନିରାଶେ ସରଇ ତିଳେ ତିଳେ, ଆଶା ଆଶ୍ୱାସନା ବିଫଳ ସିନାଶେ, ଦିନ ଯାଏ ପ୍ରତାରଣା ତୀରେ ବିକ୍ଷୋଭ ବିକ୍ଷେ ହାହାକାରେ, ବାହିନେ ବାହିନେ ଆକାଶ ନାବିକ ତରିମର ଇଳାବୃତ ଆରପାରେ। ଏଠାରେ କବି ବିନୋଦ ଚନ୍ଦ୍ର ନାୟକ ଆକାଶୀ ଆକାଂକ୍ଷାର ଯଥାର୍ଥ ପ୍ରତିପାଦନ କରିଛନ୍ତି। ପୃଥିବୀର ସବୁ କଥା ବିଷାଦମୟ ଲୋଚକ ଲୋହିତ ପଥ ଏଠି ସବୁ ସ୍ଥାନରେ, ଏସବୁ ଭିତରେ କେବଳ ଏକ ବୃହତ୍ ବିଷାଦର ଭାବ ଭରି ରହିଛି। ଅନ୍ଧାର ବିନା ଆଲୋକର, ପାଶବିକ ବିନା ନିଷ୍ଠାର, ସାଧୁତା ବା ଦେବତ୍ୱ ଆଦିର ମହତ୍ଵ ଉପଲବ୍ଧ ନୁହେଁ। ଏଠି ସୁଅକୁ ନିତ୍ୟ ମୁହାଁମୁହିଁ, ବ୍ୟକ୍ତି ଭିତରେ ବିଶ୍ୱ ଭିତରେ ବହୁବିଧ ସଂଘର୍ଷରେ କେତେବେଳେ କୁର ରାଜତ୍ଵ ପୁଣି କେତେବେଳେ ସୁର ପ୍ରତିଷ୍ଠା, ସଂଘର୍ଷକୁ ଏଡ଼ିବାକୁ ପଳାୟନ କି ସମାଧାନ, ପାଠକ ସମ୍ମୁଖରେ ପ୍ରଶ୍ନ ଆସେ। ଏହାର ଉତ୍ତରରେ କବି ନିଜେ ବହୁ ସ୍ଥାନରେ ଦେଇଛନ୍ତି ତାଙ୍କ ଜମିନ ଓ ଆସମାନ କବିତାରେ, ଏହାର ଉତ୍ତର ଦେଇଛନ୍ତି ତାଙ୍କର ଜମିନ ଓ ଆସମାନ କବିତାରେ। କବି ବଞ୍ଚିବାର ସ୍ୱାଦ ପାଇଁ ସାଲିସ ବିଚାର ଦେଇ କହିଛନ୍ତି, ଭୁଲି ଯାରେ ସଖି ଛୋଟ ମନ୍ଦ ମତ ଅପମାନ, ଛୋଟ ବ୍ୟର୍ଥତା ମର୍ମଘାତକତା ବାଣୀ, ତଳରେ ଜମିନ ଉପରେ ଆସମାନ, ଏ ଗାଏ ଜୀବନର ଖୁଦାର ମେହରବାନୀ। ଜୀବନର ସମସ୍ତ ମାନ ଅଭିମାନକୁ ଭୁଲି ଯାଇ ଜୀବନକୁ ଆନନ୍ଦ ମୁଖରେ କରିବା ପାଇଁ ସେ ନିବେଦନ କରିଛନ୍ତି ସଖୀକୁ। ନୁହେଁ ଜୀବନ ବିରାଟ ଭୂମିକା, ନୁହେଁ ପ୍ରଭାତୀ ସଳିତା ଏପରା ତୁଳସୀ ମୂଳେ, ପାନ୍ଥଶାଳାରେ ପଥିକ କି ଆମ୍ଭେ ଦୁହେ, ନାବିକ କି ଆମ୍ଭେ ଦୂରବାହୀ ନଦୀ କୂଳେ, ରୂପମଞ୍ଜର ରାଜନଟ ରାଜନଟୀ ରଚନା କରିବା ବିଳାସର ଅଭିନୟ, ଜହ୍ନିଲତାର କୁସୁମ ବିଭବ ସମ ଗାଇବା କ୍ଷଣିକ ଜୀବନର ଜୟ ଜୟ, ଭୁଲି ଯାରେ ସଖି ଛୋଟ ସତ ଅପମାନ, ଭୁଲି ଯାରେ ସଖି ଛୋଟ ସତ ଅପମାନ, ଛୋଟ ବ୍ୟର୍ଥତାର ମର୍ମ ଘାତକ ବାଣୀ, ତଳରେ ଜମିନ ଉପରେ ଆସମାନ, ଗାଏ ଏ ଜୀବନ ଖୋଦାର ମେହରବାନୀ। ମନେ ହୁଏ ଏହା ଏକ ମେଳନଧର୍ମୀ ଗୀତିକା। ଉକ୍ତ ସଙ୍ଗୀତରେ ମଧ୍ୟ କଳ୍ପନାର କଳ୍ପଲୋକର ବର୍ଣ୍ଣନା ରହିବା ସହିତ ମୁହୂର୍ତ୍ତର ବର୍ତ୍ତମାନ ହେତୁ ଦେଖାଦେଇଛି। ଜୀବନ ଦର୍ଶନର ଆଦର୍ଶ ଏଠି ବକ୍ତବ୍ୟ ହୋଇ ଉଠିଛି। କବିତାର ଭାଷା ସଂଯୋଜନା, ଭାଷାର ମସୃଣତା ବା ବ୍ୟକ୍ତିର ଛନ୍ଦ ଆବେଗ ଆଦି ସହଜ ସ୍ୱାଭାବିକ ମନେ ହୁଏ। ପ୍ରସଙ୍ଗକ୍ରମେ ଇଳାବୃତ ଗୋଟିଏ ପଦକୁ ଫେରି ଦେଖିଲେ ଜଣାଯିବ ଯେ କଳ୍ପିତ ନୀଳା ଆକାଶର ଶ୍ୟାମଭୂମି ସମସ୍ତ ଆକର୍ଷଣ ମଧ୍ୟରୁ ଗୋଟିଏ ହେଉଛି, ଶସ୍ୟ ସକାଶେ ନ ମିଳିଲେ ପ୍ରବାସୀ ଦୂରେ କେହି ଲୋତକ ନ ଢାଲେ ଦୋଷରୁ, ପ୍ରଭାତ ଆଶାଇ କନମ୍ବ ବାକି ଆବନେ। ସମଗ୍ର ପ୍ରଦର ସାମଗ୍ରିକ ଚିନ୍ତାଧାରା ଏବଂ ବିଶେଷ କରି ପଦଗୁଡ଼ିକର ଦୃଷ୍ଟିକୋଣ ବାସ୍ତବତା ମନେ ହୁଏ। ସଂଘର୍ଷ ସଂଗ୍ରାମ ମଧ୍ୟରେ ଜୀବନର ସମସ୍ତ ପ୍ରତିଷ୍ଠା ଯେପରି ଉପଭୋଗ୍ୟ, ପ୍ରେମର ସ୍ୱାଦ ମଧ୍ୟ ସେହିପରି। କବି ଶ୍ରୀ ନାୟକ ତାଙ୍କର ଅନ୍ତରର ଅନୁଭୂତି ଏହି ଯେ ସଂସାର କାମାଚାର ନାମାଚାରର ଅବେଧ୍ୟ ଲୀଳା ଅଭେଦ ଚାଲିପାରେ, କିନ୍ତୁ ନିର୍ମଳ ପ୍ରେମ ମଧ୍ୟରେ ହୃଦୟ ହୃଦୟର ଆକର୍ଷଣକୁ କୁଶ୍ଚିତ ରୂପ ଦେବାର ସଭ୍ୟ ମଣିଷ ଜାନୁଆର ପରି ମାତି ଉଠେ। ଅନ୍ନ ବସ୍ତ୍ର ବାସଗୃହ ଯେପରି ଜୀବନର ଅଗ୍ରଗତି ପାଇଁ ମୌଳିକ ଆବଶ୍ୟକତା, ସେହିପରି ହୃଦୟର ପ୍ରେମବନ୍ଧନ ଜୀବନକୁ ସରସ ପ୍ରଫୁଲ୍ଲ ବିକଶିତ କରିବାକୁ ଆବଶ୍ୟକ। କିନ୍ତୁ ଏଠାରେ ପ୍ରେମ ବିଳମ୍ବିତ, କୃତ୍ରିମ ନିୟମ ଦୃଷ୍ଟିରେ ପ୍ରେମିକା ପ୍ରେମିକର ସହୃଦୟତା ଓ ସହଚର୍ଯ୍ୟା ଅସାମାଜିକ ଅପରାଧ, ତେଣୁ କବି ସର୍ବଦା ପୃଥିବୀ ବାହାରେ ଏକ ସହର ସୃଷ୍ଟି କରନ୍ତି ନିଜର କଳ୍ପନା ମାନସ ମାଧ୍ୟମରେ। ଏହିପରି ଏକ ସଭ୍ୟ ମଣିଷ ସ୍ୱରୂପ ଏବଂ ପୃଥିବୀର ସର୍ଗସମ ସମ୍ଭାବନା କବି ବିନୋଦ ଚନ୍ଦ୍ର ନାୟକ ତାଙ୍କ ବହୁ କବିତାରେ ଗଭୀର ଓ ବ୍ୟାପକ ଭାବ ବ୍ୟକ୍ତ କରିଛନ୍ତି। ତେଣୁ କବି ପଳାୟନ ପନ୍ଥୀ ସାଜି ଏହିସବୁ ସ୍ଥାନଗୁଡ଼ିକ ସହିତ ଆକାଶୀ ହୋଇଯିବାକୁ ଅପେକ୍ଷା ରଖନ୍ତି।